ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ଅଭ୍ୟାସ ପ୍ରଶ୍ନୋତ୍ତର କାର୍ଯ୍ୟକୁ ଆରମ୍ଭ କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଏହି ପାଠର ଅଭ୍ୟାସ କାର୍ଯ୍ୟକୁ ଆମେ ଆରମ୍ଭ କରିବା। ଏକ ଆସ କଥାବାର୍ତ୍ତା ହେବା। ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଏହାର ଉତ୍ତର ହେବ ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ହତା ଭିତରେ କିଛି ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି ଏବଂ କସ୍ତା ପିନ୍ଧା ସ୍ତ୍ରୀ ଲୋକମାନେ ସେମାନଙ୍କର କୁନି କୁନି ଛୁଆକୁ ନେଇ ଅପେକ୍ଷା କରିଛନ୍ତି। ଖନନ ପ୍ରଶ୍ନ। ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଏହାର ଉତ୍ତର ହେବ ସୁଦାମ ମଧୁବାବୁଙ୍କୁ ନ ଜଣାଇ ଗରିବ ଲୋକଙ୍କୁ କ୍ଷୀର ବିକ୍ରି କରି ପଇସା ନେଉଥିବାରୁ ମଧୁବାବୁ ସୁଦାମ ଉପରେ ରାଗିଲେ। ଗ ନମ୍ବର ପ୍ରଶ୍ନ। ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଉତ୍ତର। ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ ମଦଦାସ ଶେଷକୁ କ୍ଷୀର ବିକିବ? ଛି ଛି, ପୁଣି ଏଇ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ମଦଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କ୍ଷୀର ବିକିବ ନାହିଁ। ଅଭାବ ଭିତରେ ଉତ୍କଳ ଟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ତା ଦେହ ସହିଲା, ତଥାପି ମଦଦାସ ତଳକୁ ଖସିଯାଏ ନାହିଁ। ନା, ତା ହୋଇ ପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣାରେ ଦିଆଯିବ, ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ। ଏହି କଥା ମଧୁବାବୁ କହିଥିଲେ। ଘ ନମ୍ବର ପ୍ରଶ୍ନ। ଗରିବ ଲୋକଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କି ପରାମର୍ଶ ଦେଲେ? ଏହାର ଉତ୍ତର ହେବ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଗରିବ ଲୋକଙ୍କୁ ମାଗଣା କ୍ଷୀର ଦିଆଯିବ ବୋଲି ମଧୁବାବୁ ସୁଦାମଙ୍କୁ ପରାମର୍ଶ ଦେଲେ। ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଏହାର ଉତ୍ତର ହେବ ମଧୁବାବୁ ବସାଇଥିବା ଜୋତା କାରଖାନା ଉତ୍କଳ ଟାନେରୀରୁ ତିଆରି ଜୋତାକୁ ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ସୁନାମ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଫଳରେ ତାଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଶେଷରେ କରଜ ଶୁଝି ନ ପାରିବାରୁ ଜୋତା କାରଖାନାଟି ନିଲାମ ହୋଇଗଲା। 2 ନମ୍ବର ପ୍ରଶ୍ନ। ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ଏଠି ଆମେ ଲେଖିବା ବହିପତ୍ର ପାଣି ପବନ। ସେହିଭଳି ଗୁହାଳ ଗୋବର, ଏଠି ହେବ ଗୁହାଳ ଗୋବର। ନଡ଼ା ପାଳ, ଜଣା ଶୁଣା, ଖାଇ ପିଇ, ବୋଲ ହାକ, ବେଶ ପୋଷାକ, ଦେଖା ଶୁଣା। ଏଇଭଳି ଆମେ ଲେଖିବା ଯୋଡ଼ି ଶବ୍ଦ। 3 ନମ୍ବର ପ୍ରଶ୍ନ। ଚିତ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ଲେଖ। ତା ତଳେ ଲେଖ। ଏଠି ଲେଖା ହେଇଛି ଉତ୍କଳ କୌରବ ମଧୁସୂଦନ, ଉତ୍କଳ ଭୀମ ପଦୁଚରଣ ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏଇଭଳି ଆମେ ତଳେ ସବୁ ଲେଖିବା। ମଧୁସୂଦନ ଦାସକୁ କ'ଣ କୁହାଯାଏ? ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ। ଦେଖ, ଉତ୍କଳ ଗୌରବ ମଧୁସୂଦନ ଦାସ। ଗୋପବନ୍ଧୁ ଦାସ ଉତ୍କଳ ମଣି। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ। କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ହରେକୃଷ୍ଣ ମହତାବ ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ପଦୁଚରଣ ରାୟ ଉତ୍କଳ ଭୀମ। ଉତ୍କଳ ଭୀମ ପଦୁଚରଣ ରାୟ। ଏଇଭଳି ଆମେ ଲେଖିବା। 4 ନମ୍ବର ପ୍ରଶ୍ନ। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖ। ଏଠି ଲେଖା ହେଇଛି ଗଡ଼, ଅନୁସନ୍ଧାନ କରିବା, ମଳିନ, ଯତ୍ନ ନେବା। ଏଠି ତଲାସ। ତଲାସର ଅର୍ଥ କ'ଣ? ଲେଖିବା। ତଲାସର ଅର୍ଥ ଅନୁସନ୍ଧାନ କରିବା। ଏଠି ଆମେ
ଲେଖିବା ଅନୁସନ୍ଧାନ କରିବା। ହେପାଜତର ଅର୍ଥ ଯତ୍ନ ନେବା। ହେପାଜତର ଅର୍ଥ ଯତ୍ନ ନେବା। ନିସ୍ତେଜ ମଳିନ। କିଲା ଗଡ଼। ଏଠି ଆମେ ଉତ୍ତରକୁ ଲେଖିବା। 5 ନମ୍ବର ପ୍ରଶ୍ନ, ତଳ ଲିଖିତ ଶବ୍ଦ ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ପ୍ରଶ୍ନ ଆମେ ତିଆରି କରିବା, ଉତ୍ତର ଅଛି ଆମେ ପ୍ରଶ୍ନ ତିଆରି କରିବା। କ ନମ୍ବର ପ୍ରଶ୍ନରେ ଉତ୍ତର ଅଛି ଛୁଆଗୁଡ଼ିକ ଫୁଙ୍ଗୁଳା ପତଳା ଦୁର୍ବଳ ଚେହେରା ଥିଲା। ଆମେ ଏଠି ଉତ୍ତର ପ୍ରଶ୍ନ ଲେଖିବା। ଉତ୍ତର ଦେଇଛି ତାକୁ ପ୍ରଶ୍ନ କରିବା। ଛୁଆଗୁଡ଼ିକ ଦେଖିବାକୁ କିପରି ଥିଲେ? ଏଠି ଆମେ ଲେଖିବା। ଖ ନମ୍ବର ସୁଦାମର ଘର ବିଡ଼ାନାସିରେ। ସୁଦାମର ଘର କେଉଁଠାରେ? ଗ ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୋତାଗୁଡ଼ିକ କେଉଁଠିକୁ ଚାଲାଣ ହେଉଥିଲା? ଘ 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। 1880 ମସିହାରେ ସେ କଲିକତା ଛାଡ଼ି କେଉଁଠିକୁ ଆସିଲେ? ଲେଖିବା। ଙ 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ଏଠି ଆମେ ଲେଖିବା। 6 ନମ୍ବର ଯେପରି ମଥାକୁ ରାଗ ଚଢ଼ିଯିବା। ସେହିଭଳି ତଳେ ଲେଖାଯାଇଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ଏଠି ଲେଖାଯାଇଛି କ ଡ୍ୟାସ୍ରୁ ଜୁଳୁଜୁଳିଆ ପୋକ ବାହାରିବା। ଏଠି ଆମେ ଲେଖିବା ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଏଠି ଆଖିରୁ ଲେଖିବା। ଡ୍ୟାସ୍ରେ ହଂସା ଉଡ଼ିଯିବା। ଭୋକରେ ହଂସା ଉଡ଼ିଯିବା। ଡ୍ୟାସ୍ରେ ଦେହ ଜଳିଯିବା। ରାଗରେ ଦେହ ଜଳିଯିବା। ଡ୍ୟାସ୍ରେ ନାକ ଟେକିବା। ଘୃଣାରେ ନାକ ଟେକିବା। ଡ୍ୟାସ୍ ମୁଣ୍ଡ ନଇଁଯିବା। ଭକ୍ତିରେ ମୁଣ୍ଡ ନଇଁଯିବା। 7 ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ହିତ ହିତର ବାକ୍ୟ ଗଠନ କରିବା। ଶାଗ ଖାଇଲେ ଦେହର ହିତ ହୁଏ। ଫୁର୍ତ୍ତି ସକାଳ ବୁଲିଲେ ମନ ଦେହ ଫୁର୍ତ୍ତି ରହେ। ସତେଜ ପାଣି ଦେବାରୁ ଗଛଟି ସତେଜ ଦିଶୁଛି। ଦୁର୍ଦ୍ଦଶା ଲୋକଟି ଚୋରି କରି ଖୁବ୍ ଦୁର୍ଦ୍ଦଶା ଭୋଗିଲା। ସଅଳ ପିଲାଟି ସବୁଦିନେ ସଅଳ ସ୍କୁଲକୁ ଆସେ। ଏଇଭଳି ଆମେ ଲେଖିବା ବାକ୍ୟ ଗଠନ। 8 ନମ୍ବର ପ୍ରଶ୍ନ, ତଳ ବାକ୍ୟଟି ପଢ଼। ସେହି ଅନୁସାରେ ଖାଲି ସ୍ଥାନଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କ ମୁଁ ଘରେ ଗୋଡ଼ ଦେଉ ଦେଉ ଡ୍ୟାସ୍। ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିଗଲି। ଏଠି ଆମେ ଲେଖିବା ଘଟଣାଟି ଜାଣିଗଲି। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ଆଈ ମୋତେ ଗପଟି କହୁ କହୁ କାନ୍ଦି ପକାଇଲେ। ଘ ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ଖାଇ ଦେଲେ। ନ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ଶବ୍ଦରେ ନୂଆ ଶବ୍ଦଟି ଲେଖିବା। ଦାରୁଣ ଅଭାବ। କସ୍ତା ଲୁଗା। ଦାରୁଣ ଅଭାବ। ଦାରୁଣ ଅଭାବ ଲେଖିବା। ଏଠି ଆମେ ଦାରୁଣ ଅଭାବ ଲେଖିବା। କସ୍ତା ଲୁଗା। କସ୍ତା ଲୁଗା। ଏଠି ଆମେ କସ୍ତା ଲୁଗା ବୋଲି ଲେଖିବା। ପ୍ରବେଶିକା ପରୀକ୍ଷା। ପ୍ରବେଶିକା ପରୀକ୍ଷା ଲେଖିବା। କଅଁଳ ଖରା। କଅଁଳ ଖରା। କାଳି ଅନ୍ଧାର। କାଳି ଅନ୍ଧାର। ନୁଖୁରା ମୁଣ୍ଡ। ଏଠି ଆମେ ନୁଖୁରା ମୁଣ୍ଡ ଲେଖିବା। 10 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରେ ଥିବା ଭିନ୍ନ ଭିନ୍ନ ପ୍ରକାରର କେତେଗୁଡ଼ିଏ ନାମ ଦିଆଯାଇଛି। ଏହି ନାମଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଏଠି ଲେଖାଯାଇଛି ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ଏଠି ଆମେ ଲେଖିବା ଗୋଟିଏ ପଶୁର ନାମ। ଗୋଟିଏ ପଶୁର ନାମ ଗାଈ ଲେଖିବା। ଏଠି ଆମେ ଗାଈ ବୋଲି ଲେଖିବା। ଗୋଟେ ପଶୁର ନାମ ଗାଈ ଲେଖିବା। ଜଣେ ବ୍ୟକ୍ତିର ନାମ ଏଠି ଆମେ ଲେଖିବା
ଜଣେ ବ୍ୟକ୍ତିର ନାମ ସୁଦାମ, ସୁଦାମ ବୋଲି ଲେଖିଦେବା। ଗୋଟିଏ ସ୍ଥାନର ନାମ କଟକ, ତେଣୁ ଏଠି ଲେଖିବା ଗୋଟିଏ ସ୍ଥାନର ନାମ କଟକ, ଏଠି ଲେଖିବା କଟକ। ଗୋଟିଏ ପ୍ରକାର ଜୀବିକାର ନାମ ଓକିଲାତି, ଗୋଟେ ଜୀବିକା, ତେଣୁ ଏଠି ଆମେ ଲେଖିବା ଓକିଲାତି, ଓକିଲାତି ଗୋଟେ ଜୀବିକା, ଓକିଲାତି ଲେଖିବା। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା, ଗୋଟେ ଭଲ ଗୁଣ, ତେଣୁ ଏଠି ଆମେ ଲେଖିବା ସହିଷ୍ଣୁତା, ସହିଷ୍ଣୁତା ବୋଲି ଲେଖିବା। 11 ନମ୍ବର ପ୍ରଶ୍ନ, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର, ଏଠି କାମ ଦିଆଯାଇଛି, କ'ଣ କରେ ଆମେ ଲେଖିବା ସୁଦାମ ଗାଈମାନଙ୍କର ହେପାଜତ କରେ, ଏଠି ଆମେ ଲେଖିବା ଗାଈମାନଙ୍କର ତଦାରଖ କରେ, ହେପାଜତ। ସୁଦାମ ଗାଈମାନଙ୍କର ହେପାଜତ କରେ, ଏଠି ଲେଖିବା ଆମେ ହେପାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ, ଏଠି ଆମେ ଲେଖିବା ତଦାରଖ, ସବୁ ଜିନିଷ ତଦାରଖ କରେ, ତଦାରଖ କରେ ବୋଲି ଆମେ ତଦାରଖ ଏଠି ବାଛି ଲେଖିବା। ସୁଦାମ ବାବୁଙ୍କର ଡ୍ୟାସ୍, ଏଠି ଲେଖିବା ସୁଦାମ ବାବୁଙ୍କର ବୋଲ ହାକ କରେ, ଏଠି ଲେଖା ହେଇଛି ବୋଲ ହାକ କରେ, ତେଣୁ ଏଠି ଲେଖିବା ବୋଲ ହାକ କରେ। ସୁଦାମ ବାବୁଙ୍କର ବୋଲ ହାକ କରେ, ବୋଲ ହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ, ଏଠି ଲେଖିବା ପାସ୍ କରିଥିଲେ, ଏଠି ବାଛି ଲେଖିବା ପାସ୍ କରିଥିଲେ, ମଧୁବାବୁ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ, ଏଠି ଲେଖା ହେଇଛି ଖାଉଥିଲେ, ଏଠି ଆମେ ଲେଖିବା ଖାଉଥିଲେ, ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗର ମାନେ ଜୋତା ତିଆରି କରୁଥିଲେ, ଏଠି ଆମେ ଲେଖିବା ତିଆରି କରୁଥିଲେ, ତିଆରି କରୁଥିଲେ। 12 ନମ୍ବର ପ୍ରଶ୍ନ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟରେ ଲେଖିବା। ଏଠି ଆମେ ମଧୁବାବୁଙ୍କ ବିଷୟରେ ଯାହା ପାଠ ପଢ଼ିଲେ ତାଙ୍କ ବିଷୟରେ ଆମେ 5ଟା ବାକ୍ୟରେ ଲେଖିବା। ଏଠି ଲେଖିବା 1 ନମ୍ବରରେ, ମଧୁବାବୁ 1848 ମସିହା ଅପ୍ରିଲ ମାସ 28ରେ କଟକ ଜିଲ୍ଲାର ସତ୍ୟଭାମପୁରରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ 1934 ଫେବୃଆରୀ 4ରେ ମୃତ୍ୟୁବରଣ କରିଥିଲେ। 3 ନମ୍ବର, ସେ ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ। 4 ନମ୍ବର ପଏଣ୍ଟରେ ଲେଖିବା 1880 ମସିହାରେ କଲିକତାରୁ ଫେରି କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି କଲେ। 5 ନମ୍ବରରେ ଲେଖିବା 1905 ମସିହାରେ ଉତ୍କଳ ଟ୍ୟାନେରୀ ନାମକ ଜୋତା କାରଖାନା ବସାଇଥିଲେ। ଏଇଭଳି ଆମେ 5ଟି ବାକ୍ୟ, ଆଉ ଯଦି କିଛି ହବ ଜାଣି ନିଜେ ମଧ୍ୟ ଅଭ୍ୟାସ କରି ଲେଖିପାରିବା। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠଟି ଆଲୋଚନା କରିବା।